ଆପଣ ଦେଖୁଥିବା ଏହି ଶିବ କେଉଁଠାରେ ଅଛି ତାହା ମୁଁ କହିବାକୁ ଯାଉଛି, କାହିଁକିନା ଏଇଟା ହେଉଛି ଶିବ ଦେଖାଯାଉଥିବାଙ୍କର ମୂର୍ତ୍ତି। ଆପଣମାନଙ୍କ ଇଏ ହେଉଛି ଆଦିଯୋଗୀ, ଇଏ ହେଉଛି ଇଶାରେ ଶିବଙ୍କର ମୂର୍ତ୍ତି ପଡ଼େ। ଆପଣ ତିରୁପୁର କୋଏମ୍ବତୁର ଆସିବେ, କୋଏମ୍ବତୁର ଆପଣ ଅଟୋ କରି ଏଠି ଶିବଙ୍କ ପାଖକୁ ଆସିପାରିବେ। ଶିବଙ୍କର ଶରୀର ଅଧା ଦେଖାଯାଏ ଏଠି, କାହିଁକି ନା ଏଠି ଶିବଙ୍କର ଆଙ୍କ ଭିତରେ ଗୋଟେ ମହିମା ଅଲଗା ପ୍ରକାର ଅଛି। ଆପଣ ସେ ବିଷୟରେ ମୁଁ କହିବି, କାରଣ ଆପଣ ଦେଖନ୍ତୁ କେତେ ବଡ଼ ଏରିଆ ଏଇଟା, ଚାରିପାଖ ପାହାଡ଼, ମଝିରେ ଶିବ ଅଛନ୍ତି। ଏଠି ତାଙ୍କର ମେନ୍ ବହୁତ ଭଲ ଲାଗେ ଯେ ଜାଗର ସମୟରେ ଏଠି ବହୁତ ଭଲ ହୁଏ। ଜାଗର ସମୟ ଆସିଲେ ଆପଣ ମୁଁ କହିବି। ଆପଣ ଦେଖନ୍ତୁ ଏଠି ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବାଦ୍ୟ ବାଜି ଚାଲିଛି। ମୁଁ ସରିଲା ପରେ ମୁଁ କିଛି ଫଟୋ ଏଠୁ ଉଠେଇଲି, ସାଙ୍ଗ ସହିତ ଫଟୋ ଉଠାଇଲା ପରେ ମୁଁ ଆଙ୍କର ମହିମା, କାରଣ ଏଇ ଶିବ ଯେଉଁ ଅଧା ଦେଖାଯାଉଛନ୍ତି ତାଙ୍କ ଶରୀର ଆଉ ଅଧା। ଏଠି ଭଗବାନ ଶିବ ଯୋଗ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ଯୋଗ କରିବା ପାଇଁ, ଇଏ ହେଉଛି ଯୋଗ କରିବା ଏଣ୍ଟ୍ରି ଗେଟ୍ ଏଇଟା। ଆପଣ ଆସନ୍ତୁ ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରକୁଣ୍ଡ। ଏଠି କେବଳ ଲେଡ଼ିଜ୍ଙ୍କୁ ଆଲାଉ ଅଛି, ଜେଣ୍ଟସ୍କୁ ଆ ଭିତରୁ ଆଲାଉ ନାହିଁ। ଇଏ ହେଉଛି ୟୋଗୀଲିଙ୍ଗ, ଏଠି ସମସ୍ତେ ଯୋଗ କରନ୍ତି। ଏଠି ପୁରା ପିସ୍ଫୁଲ୍ ଏରିଆ। ଇଏ ହେଉଛି ସୂର୍ଯ୍ୟକୁଣ୍ଡ, ଯିଏକି ଆପଣ ଏଠି କେବଳ ଜେଣ୍ଟସ୍ ପାଇଁ ଆଲାଉ, ଓମେନ୍ସ ପାଇଁ ଆଲାଉ ନାହିଁ।